नमस्कार। नुआ सकाळरे सबु चासी भाई भणी मानंकु अन्नदातार एक नूतन अध्याय को मुइतिस्मृति स्वागत करुछि। दर्शक बंधु, आम राज्य में चाष करा पनीपरिया फसल मानक मध्यरु भेंडी अन्यतम। भेंडी को आम राज्य में मुख्यतः रबी ऋतु और खरा दिने चाष करा जाय थाए। आम चासी भाई माने ए भेंडी फसल को चाष कर शीघ्र बजार को पठाई अधिक दुई पैसा पाइबा चेष्टा करिथांदे। सेतिबाय एहार जमी प्रस्तुति ठारु आरंभ करी अमल पर्यंत फसल अनेक प्रकार जत्न नहीं था। जो चाषी मैंने खरा दिने भेंडी चाष करने को चाहती से पद्धति को आपण चाष करे भल अमल हो पार से विषय आसतु जाना। आउ गोटे कथा है कि भेंडीर जोटाक आम मेजर जो रहिला रोग पोक सेटा जदि आम कंट्रोल न करिबा ताले सब जिनस देखिक सार ठीक देइथिबा भेंडी बिहन ठीक नहींथिबा जदि आम जदि रोग पोक कंट्रोल ठीक से न करि पारले ताले निश्चित भाव में चाषी लॉस हो। जेनाली भेंडी रे आपणकर पोक भितरे जोटाक आपणकर फलबिंधा पोक जेनाली देखा जाए जोटा भेंडी जितेबेले कोणिया स्टार्ट होउछि से समय जो फलबिंधा पोक देखा जाउछि ए जो फलबिंधा पोक को कंट्रोल करिया पें कि मु एनपीवी भारिछि एचएनपीवी आपणकर हेलिकॉप्टर पर एनपीवी कहते 250 लार्वर इक्विवेलेंट को 500 लीटर पानी आम ने प्रति लीटर पा पिछा 5 ग्राम गुड़ मिसाइबा आउ संध्या समय जदि आम फिल्ड में स्प्रे करवा तेल ये जो बोर रोच फ्रूट बोर रोचे अटाक से कमी जापर चाषी मैंने प्रश्न करते से एनपीवी आम पाऊन आम एरिया मिलूनी जदि आपणकर पाखे से एनपीवी मिलूना तेल चाषी मैंने लार्विन है कि डोनेट है जोटा आप मेथोमिल डोनेट कि बध है लार्विन है आपणकर रिभा 5 है रिभा 2.5 है एगुडाक 2 ग्राम गोटे लिटर पानी स्प्रे करवा 15 दिन मान इंटरवल जब स्प्रे करे तो जो फलबिंधा पोक सक्सेसफुल कंट्रोल हो जाए। आउ गोटे कथा है आपंकर पोक जोटाक रोचे कांडविंधा पोक रोचे जी जो जमी जो उपाय आम अवलम्बन कले फलबिंधा पोक कांडविंधा पोक से उपाय अवलम्बन करवाई पड़ो ता सहित आपड़ चाषी मैंने जब आउ गोटे आपंकर बीटी मिलूँ बासिला स्टोरीजेनसीस जोटा गोटे बायो कंट्रोल एजेंट जोटा आपंकर हिल बिल्टेक ना आसू कि जाभलीन ना आसू कि बैक्टीन ना आसू आम 2 ml गोटे लिटर पानी जब स्प्रे करवा तो ये जो पोकर प्रादुर्भाव कमी जापर समन्वित उपाय भी जब आम अर्गानिक मेथड ने केमिकल मेथड ना सक्सेसफुल कंट्रोल हे। आउ गोटे पोक आप जेनाली जो भेंडी में लगुच देखिए जो पोक लगुच जो पोक कंट्रोल करवाई कि आपंकर रोगर प्लस है कि आम इमिडाक्लोरपिड जो कनफिडर आसी आपंकर आतंक जो कार्बोसलफान रोच कार्बोसलफान मिलूँ कि सीम्पली काट्रा हाइड्रोक्लोराइल जो कालडान एसपी ना आसूच 2 ग्राम गोटे लिटर पानी जब स्प्रे करवा तो आम जो पोकटा भी कंट्रोल हो जापर। आउ गोटे पत्रकटा पोक जेकोसी गोटे पत्रकटा पोक जेकोसी गचर लगुना कहीं सिमिलर केमिकल आप देखते DDVP है कि मालाथीन है कि आप ट्राइजोफोस है 2 ml गोटे लिटर पानी में पकड़े तो पत्रकटा पोकटा कंट्रोल हो पार। आउ गोटे हूँ कौन कि नाली पोक जोटाक आपणकर फूल खाई जाए जोटा भेंडी से बहुत आपणकर तार पिठीटा बहुत टाण से जेको केमिकाल पकड़े से आपणकर कंट्रोल हुए ना से पोकटा बहुत स्लो जाए आउटा से बेस मुवमेंट कर पारे नहीं उड़ी पारे नहीं तेणु चाषी मानक चाषी मैंने देखिले पत्रकटा नाली पोक लगी सीटा को हाथ में धरिकी चाषी मैंने मानुआली कंट्रोल करेंगे सेटा कंट्रोल हो जापर तर बहुत कम पोक था इनिशियली चाषी जेहेतु से पोकटा बेस उड़ी पारे नहीं चली पारे ताको धरी कंट्रोल करले सेटा हमरो सक्सेसफुली हमें कंट्रोल करि परबा आ फुलर जो को प्रोटेक्शन देले से अनुसार फल संख्या बढ़िबो। आउ जदि आपण देखिबा रोग भितरे साहाबी रोग जोटा के चाषीर मुंड बेथार कारण होइसि मैक्सिमम आपणकर जोटा को भेंडी रे साहाबी होउची बा येलो वेन मोजाकी वायरस होउची जहार सिम्पटम्स होउची आपण देखिबे पत्र गुडा को मोटा हो जाउची पत्र गुडा के हळदिया हळदिया आपणकर मोटा मोटा वेन हो जाउची फल आपण देखिबे कि सबुज कणा गुडा को आपणकर जोटा को पत्र रो सबुज कणा अछि से गुडा को सब खाई जाय कि से माने जो ए जो साहाबी रोग होउची गोटे माछी द्वारा होउची से माछी होउची धळा माछी से जे तो गोटे शोषक माछी शोषे से कौन करेंगे ना पत्रटा को धड़ा करदे आपणकर कांड गुड़ाक धड़ा होपर आपणकर फल गुड़ाक धड़ा हो फल गुड़ाक बंका टिकी टिकी फल हम अधिकांश समय फल आपणकर ग्रोथ हेनी यू जिन सिम्पटम्स देखागले आज जानते हैं जो साहबी रोग सिम्पटम्स है साहबी रोग हूँ धड़ा माछी जो तेणु आम जब धड़ा माछीटा को ठीक से कंट्रोल करें भेंडी आम अधिका प्रॉफिट पाया मेजर डिजीज हूँ साहबी रोग गोटे
उपाय अवलम्बन हेबानी ताको समन्वित उपाय आमको अपनाइबा पड़ा समन्वित उपाय कौन फास्ट कथा जी रेजिस्टेंस वैरायटी जोटा रही जोटा मुझे कहली आपको बायोक्रांति है परवानी क्रांति है सिलेक्शन 10 है सिलेक्शन 7 है उत्कल गौरव है जोटा ओइवेटर बाहरी से जो वैरायटी जदि आम नौचे तार रेजिस्टेंस जेहतु अच्छे आधे कम इनसीडेन्स हम सेकेंड कथा जदि साहबी रोग हो जाए से जो फिल्ड में साहबी रोग हो गछ को तुरंत आम नहीं उपाड़ी अलग जगह पोतीद कि पोड़ीदे दरकार थर्ड कथा है जो धलामाछी की कंट्रोल करने बहुत केमिकल बाहर ता भर बेस्ट केमिकल भितर आप देखिए इथोफ्रेनोपक्स जो न्यूक्ली ना आसू आम 1.5 ml गोटे लिटर पानी में मिसेक स्प्रे करहब जदि इथोफ्रेनोपक्स न मिलूँ तेल आसाटफ है 2 gram गोटे लिटर पानी है कि इमिडाक्लोरपिड 1 ml 2.5 liter पानी है कि आपंकर कार्बोसल्फान जो आतंक है 2 ml गोटे लिटर पानी मिसेक स्प्रे कले यू केमिकल आम कंट्रोल कले आउ गोटे कथा हूँ कि आम जोटाक ओइवेट्रे जोटा ऑल इंडिया वेजिटेबल रिसर्च प्रोग्राम चली देखाई जे टाइम ऑफ सोइंग को समय रे जदि आमे भेंडीटा को लगे से समय रे आपणकर साहबी रोग हबो नहीं जनरली अगस्ट सेप्टेम्बर मास रे केबे भेंडी लगेबे नहीं चासी मान जानिबा दरकार अगस्ट सेप्टेम्बर मास रे आपणकर धळा माछिर पादरुहा भेंडी रे बहुत देखा दे थे सेति पई सेई दीटा जिनसटा को सेई समयटा को माइनस करबा दरकार आ गोटे मु चासी मान कहबा को चाहू जी जे कि अक्टोबर नवंबर डिसेंबर ये जो 3 months रहिला से समय रे जनरली नवंबर डिसेंबर जनवरी ए 3 months रे भेंडी लगेले जर्मिनेशन ठीक हेनी आधे आप प्रडक्शन भी ठीक आसो ना तेणु चाषी ये समयटा को भी जानवा दरकार समयटा मानने ठीक जदि से जापारे जो कौ समय लगेबि तेल निश्चित भाव अमल अधिक पाई आ गोटे कथा है जदि यू समन्वित उपाय आम अवलम्बन करवा तेल निश्चिंत भाव में 1 crore 50 quintal आम भेंडी पाइपर आ सहित आपणकर जो क्वालिटी भेंडीर रोचे आप देखिए कि जोटा आम डिमांड हो मार्केट डिमांड हो सबुज घन सबुज होता दरकार आपणकर 5 to 6 cm होता दरकार जोटाक कंज्यूमर प्रेफर करुचे से पाइपर यहाँ हूँ मानने सम्यक धारणा केमी आम सक्सेसफुली भेंडी चाष कर साधारणतः आम राज्यर चाषी भाई माने मांडिया अमल पारंपरिक ढंग से करते कुलारे पाछोड़ी सफा करादारा मांडियार मान खराब होता है जहाद्वारा यार बजार में मूल्य कमी जाए ए सबु समस्या को आखि आगे रखी शक्तिचालित मांडिया अमल और सफा जंत्र उद्भावन कर विषय अड़बा मोहन ब्लॉकर सहकारी कृषि अधिकारी श्री भवेन्द्र मुर्मू कौन कहते आसतु जाणी ठीक यही विषय सदुपयोगी संबंधी सर्वभारतीय संयोजित गवेषणा प्रकल्प जंत्री डॉक्टर संग्राम केशरी स्वाई कौन परामर्श देखते आसतु शुणा आज आपण मानक शक्तिचालित मांडिया अमल जंत्र क्षेत्र प्रदर्शनी को स्वागत करुचे साधारणत आम चाषी भाई मैंने मांडिया अमल करने समय हाथ में गोटे बाड़ी बाड़े कि गोड़े मकच अमल करती समय घंटा प्रति से 6 to 7 kg पर्यंत मांडिया अति बेसी रे अमल करते विभिन्न प्रकार जमीक बाली धूली ये सब मिसी जाए तार अपरिष्कार जिनस मिसा द्वारा तार गुणात्मक मूल्य ह्रास पाई है चाषी भाई मैंने बजार में जिते बिक्री कर जाती तार उपयुक्त मूल्य पाईपारती ना कष्ट कम को लक्ष्य रखे आम आम प्रकल्प तरफ शक्तिचालित मांडिया अमल जंत्र विकसित करूँ यह एक शक्ति विशिष्ट वैद्युतिक मोटर द्वारा चली पारुची एवं हले बलद चालित रोटारी सिस्टम माध्यम चला जाई पारुची जंत्र गोटे हपर रही हपर में जितेबाला आम सुखिया अवस्था मांडिया फुलगुड़ी रखा जाए और धीरे धीरे तार थ्रेसींग सिलिंडर भर को छाड़ दि जाए थ्रेसींग सिलिंडर भितर अमल हो सारापर तादर मुख्य चषुगुड़िक खदा अंश गुड़िक तार सामनापटे बाहरी जाए और तार तले कनकेव दे तीनोटि जाली लगी जाली भितर आमर जो मांडिया एवं तापर चोपा गुड़िक पड़ी थाए से चोपा धीरे धीरे से अलग चोपा गुड़ अलग करने एक आस्पिरेटर ब्लोअर आम रखीचु जहाद्वारा कि मांडिया उपर चोपा गुड़िक उड़ी चली जाए और सफा मांडिया आमको मिलता है यही जंत्र आम घंटा प्रति पखापाखि 85 to 90 पाखापाखि 100 kg पर्यंत मांडिया अमल करंत्र को व्यवहार करने कौन प्रकार ज्ञानकौशल आवश्यकता नहीं केवल मांडिया रखिक आम पकईपर एवं चाषी मानक जो परिश्रम विभिन्न प्रकार परिश्रम तथा तार गुणात्मक मूल्य ये दुटा को लक्ष्य रखिए जंत्र कराई राज्य सरकार द्वारा अग्राधिकार भितर जो कार्यक्रम चलती मिलेट मिशन से ही अवसर में यही जंत्र केमी चाषी भाई मान पाखे गाँ गली पहुँच पार से लक्ष्य रखी आज आम क्षेत्र प्रदर्शन करंत्र बर्तन सुधा आनुमानिक मूल्य आम भावु 50,000 टाँह पाखापाखि
ହେବ। ତେବେ ଏଇ ଯନ୍ତ୍ର ଦ୍ୱାରା ଆମେ ହିସାବ କରି ଦେଖିଛୁ, ଯଦି ଆମେ ମାଣ୍ଡିଆ ଅମଳ କରିବା ତେବେ ହାତରେ ଅମଳ କରିଲେ କେଜି ପିଛା ପାଖାପାଖି 4 ଟଙ୍କାରୁ 5 ଟଙ୍କା ଖର୍ଚ୍ଚ ହେଉଥିବା ସମୟରେ ଏଇ ଯନ୍ତ୍ର ଯଦି ଆମେ ଅମଳ କରିବା ତାହେଲେ କେଜି ପିଛା ଅତି ବେଶୀରେ 1.5 ଟଙ୍କାରୁ 2 ଟଙ୍କା ଖର୍ଚ୍ଚ ହେବ। ଅର୍ଥାତ୍ ଆମର ଯେତିକି ଖର୍ଚ୍ଚରେ ଆମର ମାଣ୍ଡିଆ ଅମଳ ହେଉଥିଲା ତା'ର ଅଧା ଖର୍ଚ୍ଚରେ ଏବଂ କମ୍ ସମୟରେ ଅଧିକା ପରିମାଣର ମାଣ୍ଡିଆ ଏବଂ ସବୁଠୁ ବଡ଼ କଥା ସଫା ମାଣ୍ଡିଆ ଆମେ ଅମଳ କରି ପାଇପାରିବା, ଯାହାକୁ ବିକି ଚାଷୀ ଭାଇମାନେ ବଜାରରେ ନିଶ୍ଚିତ ଭାବରେ ଅଧିକା ପଇସା ବା ଅଧିକା ରୋଜଗାର କରିପାରିବେ। ଆଗାମୀ ଦିନରେ ଆମର ଏଇ ପ୍ରୟାସ ରହିବ ଯେ ସଫା ମାଣ୍ଡିଆ କେମିତି ଅମଳ କରି ଏଇ ଯନ୍ତ୍ର ଆମେ ପାଇପାରିବା, ତାଦ୍ଵାରା କି ଚାଷୀ ଭାଇମାନଙ୍କର ଉନ୍ନତି ହେବ ଏବଂ ଯେଉଁମାନେ ଆକୁ ବ୍ୟବହାର କରୁଛନ୍ତି ସେମାନଙ୍କର ମଧ୍ୟ ସୁବିଧା ହେବ। ଆଜି ଏଇ ଯେ ମାଣ୍ଡିଆ ଥ୍ରେସରଟା ଯୁବ ଗାଁ ଚନ୍ଦ୍ରଗିରି ପଞ୍ଚାୟତରେ ଏଟାକୁ ଡେମନଷ୍ଟ୍ରେସନ ବା ତାକୁ କ୍ଷେତ୍ର ପ୍ରଦର୍ଶନ କରାହେଉଛି। ଏଇ ଯେ ମାଣ୍ଡିଆ ଥ୍ରେସର ଆମେ ଦେଖିଲୁ ମାଣ୍ଡିଆରୁ କେମିତି ତା'ର କେଣ୍ଡାରୁ କେମିତି ମାଣ୍ଡିଆଟା ଅଲଗା ହୋଇପାରୁଛି ଏବଂ ଏଥିରେ ତା'ର ପରଫର୍ମାନ୍ସ କହିଲେ ଘଣ୍ଟାକୁ 90ରୁ 100 କିଲୋଗ୍ରାମ ସେ ଛଡ଼େଇ ପାରୁଛି ଏବଂ ତା'ର ତୁଷ ମଧ୍ୟ ସେଥିରୁ ଛାଡ଼ୁଛି। ଆଉ ଏହା ଲୋକମାନଙ୍କ ପାଇଁ ବହୁଳ ଭାବରେ ବ୍ୟବହାର ହୋଇପାରିବ, କାହିଁକିନା ଲୋକମାନେ ଛଡ଼େଇବାକୁ ବହୁତ ସମୟ ନେଉଥିଲେ ଏବଂ ଠିକ୍ ଭାବରେ ସେମାନେ ଛଡ଼େଇ ପାରୁନଥିଲେ, ଆଉ ଯେଉଁଟା ଧୂଳି ବାଲି ମିଶୁଥିଲା ଏଇ ମେସିନ୍ ମାଧ୍ୟମରେ ତାକୁ ଛଡ଼େଇଲେ ସେ ଧୂଳି ବାଲି ମଧ୍ୟ ଆଉ ମିଶିବ ନାହିଁ। ଏବଂ ଯେହେତୁ ଏଠି ଗରିବ ଚାଷୀମାନେ ରହିଛନ୍ତି ସେମାନେ ଠିକ୍ ଭାବରେ ତାଙ୍କୁ ଖଳା ନାହିଁ କି ଠିକ୍ ଜାଗାରେ ଛଡ଼େଇବା ପାଇଁ ଜାଗା ନାହିଁ, ଏହାକୁ ଆମର ମିଲେଟ୍ ମିଶନ ବା ୱାସନ ମାଧ୍ୟମରେ ତାକୁ ଯୋଗାଇ ଦିଆଗଲେ ଏହାରି ମାଧ୍ୟମରେ ସେମାନେ ନିହାତି କ୍ୱାଲିଟି ବା ଉନ୍ନତ ଧରଣର ମଞ୍ଜି ସେମାନେ ସଂଗ୍ରହ କରି ମାର୍କେଟକୁ ଛାଡ଼ିପାରିବେ ଏବଂ ଲୋକମାନେ ଚାଷୀମାନେ ସେମାନେ ଉପକୃତ ହୋଇପାରିବେ, ଲାଭବାନ ହୋଇପାରିବେ। ଏଇଟା ଯେହେତୁ ଥ୍ରେସର ବାହାରିଲା ତା ପୂର୍ବରୁ ଲୋକମାନେ ନିଜ ହାତରେ ପିଟି ପିଟି ସେମାନେ ବାହାର କରୁଥିଲେ, ଯାହାକି ବହୁତ କଷ୍ଟସାଧ୍ୟ ହେଉଥିଲା ଏବଂ ଯେହେତୁ ତାଙ୍କର ଖଳାବାଡ଼ି ନାହିଁ, ସିମେଣ୍ଟ ଚଟାଣ ନାହିଁ, ସେମାନେ ଏମିତି ମାଟି ଚଟାଣ ଉପରେ ସେମାନେ ଛଡ଼ଉଥିଲେ, ଯାହାଫଳରେ କି ସେଠି ମାଟି ବାଲି ଏଗୁଡ଼ା ସବୁ ମିଶିକି ତା'ର ମୂଲ୍ୟ ବା କ୍ୱାଲିଟିଟା କମିଯାଉଥିଲା। ଯେହେତୁ ଏଇଟାକୁ ବ୍ୟବହାର କଲେ ସେମାନେ କମ୍ ସମୟରେ କ୍ୱାଲିଟି ମଞ୍ଜି ସେମାନେ କଲେକ୍ସନ୍ କରିପାରିବେ ଏବଂ ଏହାଦ୍ୱାରା ସେମାନେ ପରିଶ୍ରମ ତାଙ୍କର କମିଯିବ ଏବଂ ଠିକ୍ ସମୟରେ ସେମାନେ କେଣ୍ଡାରୁ ତାକୁ ବାହାର କରିକି ସେମାନେ ଠିକ୍ ସମୟରେ ମାର୍କେଟରେ ସେମାନେ ବିକିପାରିବେ ଏବଂ ସେମାନେ ଠିକ୍ ରେଟ୍ଟା ପାଇବେ। ଗତ 5 ଦଶନ୍ଧି ଧରି କୃଷି କ୍ଷେତ୍ରରେ ଆଧୁନିକତା ପ୍ରବେଶ କରି କୃଷି ଉତ୍ପାଦନ ବଢ଼ାଇବା ପାଇଁ ଆମେ ଅନେକ ରାସାୟନିକ ସାର, କୀଟନାଶକ ଇତ୍ୟାଦି ବ୍ୟବହାର କରିଛେ। ଫସଲରେ ଅଧିକ ପରିମାଣ ରାସାୟନିକ ସାର ପ୍ରୟୋଗ ଦ୍ୱାରା ମାଟିରେ ଥିବା ଗୁଣ କମିବାରେ ଲାଗିଲାଣି, ତେଣୁ ଅଧିକ ପରିମାଣରେ ଜୈବିକ ଓ ଜୀବାଣୁ ସାର ପ୍ରୟୋଗ ଦ୍ୱାରା ମାଟିର ଉର୍ବରତା ଚିରଦିନ ପାଇଁ ବୃଦ୍ଧି ହୋଇପାରିବ। ଜୀବାଣୁ ସାର କହିଲେ ଏହା ଏକ ପ୍ରାକୃତିକ ସାର, ଏହା ଜୀବାଣୁ ଦ୍ୱାରା ପ୍ରସ୍ତୁତ ହୋଇଥାଏ। ଏ ସାର ପ୍ରସ୍ତୁତି କଲାବେଳେ କେତେକ ନିର୍ଦ୍ଦିଷ୍ଟ ଜୀବାଣୁମାନଙ୍କର କ୍ରିୟାଶୀଳ ଆଧାର ମାଧ୍ୟମରେ ରଖି ତିଆରି କରାଯାଇଥାଏ। ଏହି ଜୀବାଣୁ ସାର କ'ଣ ଏବଂ କିପରି ପ୍ରୟୋଗ କରାଯିବ ଓ ତାହାର ଉପକାରିତା କ'ଣ ସେ ବିଷୟରେ ଆସନ୍ତୁ ଜାଣିବା। ଆସନ୍ତୁ ଆଜି ଆମେ ଜାଣିବା ବାୟୋ ଫର୍ଟିଲାଇଜର ବା ତାକୁ ଓଡ଼ିଆରେ କହୁଛନ୍ତି ଜୀବାଣୁ ସାର। ସାଧାରଣତଃ ଜୀବାଣୁ ସାରର ମାତ୍ରା ଚାହିଦା ଧୀରେ ଧୀରେ ବଢ଼ିବାରେ ଲାଗି ସାଧାରଣତଃ ବାୟୋ ଫର୍ଟିଲାଇଜର ଯଦି କହିବା ଆର ବିଭିନ୍ନ ପ୍ରକାର ବ୍ୟବହାର କରାଯାଉଛି। ସାଧାରଣତଃ ଆପଣଙ୍କର ମାଟିରେ ବ୍ୟବହାର କରାଯାଉଛି, ତା ସହିତ ମଞ୍ଜିରେ ମଧ୍ୟ ବ୍ୟବହାର କରାଯାଉଛି। ବାୟୋ ଫର୍ଟିଲାଇଜର ତାକୁ ବିଭିନ୍ନ ପ୍ରକାର ଭାଗରେ ବର୍ଗୀକରଣ କରାଯାଇଛି ବା ପ୍ରକାର ବିଭିନ୍ନ ପ୍ରକାର ଆକୁ ବ୍ୟବହାର କରାଯାଉଛି। ସେଥିମଧ୍ୟରେ ଯଦି ଦେଖିବା ଗୋଟେ ହେଉଛି ନାଇଟ୍ରୋଜେନ୍ ବା ଯବକ୍ଷାରଜାନ ଯେଉଁଟାକି ବିବନ୍ଧନ କରିବାରେ କିଛି ବାୟୋ ଫର୍ଟିଲାଇଜର ବା ଜୀବାଣୁ ସାର ଅଛି। ସେଥିମଧ୍ୟରେ ପ୍ରଥମ ଆଜି ଦେଖିବା ଫ୍ରି ଲିଭିଂ ଯେଉଁଟାକି ସାଧାରଣତଃ ମାଟିରେ ଥାଏ ତାକୁ ଆମେ ଏଜିଟୋବ୍ୟାକ୍ଟର କହିଥାଉ। ଯଦି ଆମେ ସିମ୍ବାୟୋଟିକ୍ ଦେଖିବା ଯେଉଁଟାକି ଆମେ ରାଇଜୋବିୟମ୍ କହୁଛୁ ବା ରାଇଜୋବିୟମ୍ କଲଚର କହୁଛୁ, ଏଜୋସ୍ପୋଡିଲିୟମ୍ କହୁଛୁ, ଏବଂ ସେହିଭଳି ଯଦି ଦେଖିବା ଫସ୍ଫୋସଲ୍ୟୁବିଲାଇଜିଂ ବାୟୋ ଫର୍ଟିଲାଇଜର ବା ଫସ୍ଫୋସଲ୍ୟୁବିଲ୍ ବ୍ୟାକ୍ଟେରିଆ ଯେଉଁଟା PSM PSB କହୁଛୁ ଆମେ ଯେଉଁଟା, ଏଇଟା ହେଉଛି ସାଧାରଣତଃ ଫସ୍ଫୋସଲ୍ୟୁବିଲାଇଜିଂ ବାୟୋ ଫର୍ଟିଲାଇଜର ବା ବ୍ୟାକ୍ଟେରିଆ। ତା ସହିତ ଅଛି ଫସ୍ଫୋମୋବିଲାଇଜିଂ ବାୟୋ ଫର୍ଟିଲାଇଜର, ତା ସହିତ ଆଉ ବାୟୋ ଫର୍ଟିଲାଇଜର ମାଇକ୍ରୋ ଅର୍ଗାନାଇଜିମ୍ ପାଇଁ ବିଭିନ୍ନ ପ୍ରକାର ରହିଛି। ସେଥିମଧ୍ୟରେ ଆପଣଙ୍କର ବିଭିନ୍ନ ପ୍ରକାର ଆସୁଛି, ଗୋଟେ ଆସୁଛି ବ୍ଲୁ ଗ୍ରୀନ୍ ଆଲ୍ଜି, ତା ସହିତ ଆସୁଛି ଆଜୋଲା, ଆଉ ଗୋଟେ ଆସୁଛି ଆପଣଙ୍କର ଭାମ୍। ତ ମୁଖ୍ୟତଃ ଏହିସବୁ ରହିଛି। ସେଥିମଧ୍ୟରୁ ଯଦି ଆମେ ପ୍ରଥମେ ଆମେ ଯଦି ଦେଖିବା ଆଜିଟୋବ୍ୟାକ୍ଟର ବା ଏଜୋସ୍ପୋରିଲିୟମ୍, ସାଧାରଣତଃ ଏଜିଟୋବ୍ୟାକ୍ଟର ଏଜୋସ୍ପୋରିଲିୟମ୍ ସାଧାରଣତଃ ବିନା ଡାଲି ଜାତୀୟ ଫସଲରେ ବ୍ୟବହାର କରାହେଉଛି। ସେଥିମଧ୍ୟରେ ଯଦି ଆମେ ଦେଖିବା ଆଜିଟୋବ୍ୟାକ୍ଟର ବା ଏଜୋସ୍ପୋରିଲିୟମ୍, ସାଧାରଣତଃ ଯବକ୍ଷାରଜାନ ବିବନ୍ଧନରେ ଏହା ସହାୟକ ହୋଇଥାଏ। ଏହା ସାଧାରଣତଃ ଧାନ, ମକା
ଏବଂ କପା ଆଦି ଫସଲରେ ବ୍ୟବହାର କରାଯାଇଥାଏ। ଆଜିଟୋବ୍ୟାକ୍ଟର ସାଧାରଣତଃ ଆପଣଙ୍କର ଉଚ୍ଚା ଏବଂ ମଧ୍ୟମ ଜମିରେ ବ୍ୟବହାର କରାଯାଉଥିଲା ବେଳେ ଏଜୋସ୍ପୋରିଲିୟମ୍ ସାଧାରଣତଃ ଖାଲୁଆ ବା ତଳ ଜମିରେ ବ୍ୟବହାର କରାଯାଇଥାଏ। ସାଧାରଣତଃ ଏହା ଏଇ ଯେଉଁ ବାୟୋଫର୍ଟିଲାଇଜର ଯେଉଁଟା ଆଜିଟୋବ୍ୟାକ୍ଟର ବା ଏଜୋସ୍ପୋରିଲିୟମ୍ ସେଇଟା ସାଧାରଣତଃ ବାଲିଆ ମାଟିରେ ଭଲ କାମ କରିନଥାଏ, ତେଣୁ ସେ ଦିଗ ପ୍ରତି ଚାଷୀ ଭାଇମାନେ ଧ୍ୟାନ ଦେବା ଦରକାର। ତା ସହିତ ଏହା ପାଖାପାଖି 2-15 ମିଲିଗ୍ରାମ ନାଇଟ୍ରୋଜେନ୍ ଯେଉଁଟାକି ଜୈବ ଅଙ୍ଗାରରୁ ବିମର୍ଦ୍ଧନ କରିଥାଏ। ପ୍ରତି ଏକରରେ ପାଖାପାଖି ଏହା 8-12 କେଜି ଯବକ୍ଷରାଜାନ ସାର ମିଳିଥାଏ ଏବଂ ଏହା ସହିତ ଆକୁ ବିଭିନ୍ନ ପ୍ରକାର ଆମେ ବ୍ୟବହାର କରାଯାଇପାରିବ। ସାଧାରଣତଃ ଏହା ପାଣି ସହିତ ଆପଣଙ୍କର ଏଜୋଟୋବ୍ୟାକ୍ଟର ବା ଏଜୋସ୍ପୋରିଲିୟମ୍କୁ ଭଲ ଭାବରେ ମିଶାଇ ତାକୁ ଗୋଟେ ମଣ୍ଡ ପ୍ରସ୍ତୁତ କରନ୍ତୁ। ମଣ୍ଡ ପ୍ରସ୍ତୁତ କରିସାରିଲା ପରେ ଆପଣ ତାକୁ ଯେଉଁ ବିହନ ତାକୁ ଉପଚାର ଏଥିରେ କରିପାରିବେ ଏବଂ ଉପଚାର କରିସାରିଲା ପରେ ତାକୁ ଆପଣ ଛାଇରେ ଭଲ ଭାବରେ ଗୋଳାଇ ଦେଇ ତାକୁ ଆପଣ ଛାଇ ଜାଗାରେ ଶୁଖାଇବେ। ଛାଇ ଜାଗାରେ ଶୁଖାଇ ସାରିଲା ପରେ ଆପଣ ତାକୁ ଚାଷ ଜମିରେ ପ୍ରୟୋଗ କରିପାରିବେ। ତା ସହିତ ଆକୁ ମଧ୍ୟ ତଳି ହୋଇସାରିଲା ପରେ ମଧ୍ୟ ଆକୁ ଗୋଟେ ମଣ୍ଡ ପ୍ରସ୍ତୁତ କରିବେ। ମଣ୍ଡ ପ୍ରସ୍ତୁତ କରି 15-20 ମିନିଟ୍ ତାକୁ ଆପଣ କ'ଣ କରିବେ, ସେଇ ମଣ୍ଡରେ ଆର ଚେରକୁ ଯଦି ବୁଡ଼େଇକି ରଖିବେ ଏବଂ ବୁଡ଼େଇ ରଖିସାରିଲା ପରେ ଯଦି ଆପଣ ଆକୁ ବ୍ୟବହାର କରନ୍ତି ଏଇଟା ଭଲ ଭାବରେ କାମ କରିବ। ତେଣୁ ଆକୁ ମଞ୍ଜି ବିଶୋଧନ ବା ଚେର ବିଶୋଧନ କରିପାରିବେ ବା ତଳି ବିଶୋଧନ କରିପାରିବେ। ତା ସହିତ ଆକୁ ମାଟିରେ ମଧ୍ୟ ଆକୁ ବ୍ୟବହାର କରିପାରିବେ ଏବଂ ମାଟିରେ ବ୍ୟବହାର କରିବା ସମୟରେ କେତେ ଦିଗ ପ୍ରତି ଧ୍ୟାନ ଦେବେ, ସୋଢ଼ା ଗୋବର ଖତ ସହିତ ଆକୁ ମିଶାଇ ଆପଣ ପାଖାପାଖି ଯଦି 100 ଗ୍ରାମ ନେଉଛନ୍ତି ତାହେଲେ ଆପଣଙ୍କର 10 କେଜି ଆପଣଙ୍କ ସୋଢ଼ା ଗୋବର ଖତ ସହିତ ମିଶାଇକି ଆପଣ ଚାଷ ଜମିରେ ଆକୁ ପ୍ରୟୋଗ କରିପାରିବେ। ତା ସହିତ ଆପଣ ଯଦି ଆଜିଟୋବ୍ୟାକ୍ଟର ପରେ ଏଜୋସ୍ପୋରିଲିୟମ୍ କଥା ଆମେ ଚିନ୍ତା କରିବା, ସାଧାରଣତଃ ଏଜୋସ୍ପୋରିଲିୟମ୍ ଏଜିଟୋବ୍ୟାକ୍ଟର ଭିତରେ ଖାଲି ବେସିକ୍ ଡିଫରେନ୍ସ ହେଉଛି ଯେ ଆପଣ ଏଇଟା ହେଉଛି ଏଜିଟୋବ୍ୟାକ୍ଟର ଯେଉଁଟାକି ହେଉଛି ଉଚ୍ଚା ଆଉ ମଧ୍ୟମ ଜମି ପାଇଁ, ଆଉ ଏଜୋସ୍ପୋରିଲିୟମ୍ ହେଉଛି ସାଧାରଣତଃ ତଳ ଜମି ପାଇଁ। ଏବଂ ଏହାକୁ ମଧ୍ୟ ସୋଢ଼ା ଗୋବର ଖତ ସହିତ ମିଶାଇ ଆପଣ ଯେତେବେଳେ ଘାସ ଚାଷ ଜମିରୁ ବାହାର କରିବେ ସେହି ସମୟରେ ମଧ୍ୟ ଆକୁ ପ୍ରୟୋଗ କରିପାରିବେ। ତା ସହିତ ଆପଣ କୋଡ଼ା ଖୋସା ସମୟରେ ମଧ୍ୟ ଆକୁ ଚାଷ ଜମିରେ ପ୍ରୟୋଗ କରିପାରିବେ। ତା ସହିତ ଆଉ ଯେଉଁଟା ଆମେ କହୁଛୁ ରାଇଜୋବିୟମ୍ ବା ରାଇଜୋବିୟମ୍ କଲଚର ଆମେ ଯେଉଁଟା କହୁଛେ, ଜୀବାଣୁ ସାର ଯେଉଁଟା କହୁଛେ, ରାଇଜୋବିୟମ୍ ଜୀବାଣୁ ସାର ସାଧାରଣତଃ ଡାଲି ଜାତୀୟ ଫସଲ ସାଧାରଣତଃ ମୁଗ, ବିରି, ହରଡ଼, ତା ସହିତ ଶିମ୍ବ, ଏହିସବୁ ସୋୟାବିନ୍, ଚିନାବାଦାମରେ ଆମେ ଡାଲି ଜାତୀୟ ଫସଲରେ ରାଇଜୋବିୟମ୍ କଲଚର ତାକୁ ବ୍ୟବହାର କରିପାରିବା ଏବଂ ରାଇଜୋବିୟମ୍ କଲଚର ଦ୍ୱାରା ଏହାକୁ ଉପଚାର କରାଯିବ କାହାକୁ ମଞ୍ଜିକୁ ବାୟୁମଣ୍ଡଳରେ ଥିବା ଯବକ୍ଷରାଜାନ ସାରକୁ ମାଟିରେ ଆକୁ ଆପଣଙ୍କର ଗଛର ଚେରରେ ଆକୁ ବିବନ୍ଧନ କରେ। କିନ୍ତୁ ସାଧାରଣତଃ ଚାଷୀ ଭାଇମାନେ ଯେତେବେଳେ ମଞ୍ଜି ଆପଣଙ୍କର ଡାଲି ଜାତୀୟ ଫସଲ ଯେତେବେଳେ ବୁଣିବାକୁ ଯାଉଛନ୍ତି ବା ଚାଷ କରିବାକୁ ଯାଉଛନ୍ତି ସେହି ସମୟରେ ଯଦି ଆକୁ 15-20 ମିନିଟ୍ ଆକୁ କ'ଣ କରିବେ ନା ଭଲ ଭାବରେ 20 ଗ୍ରାମ ପ୍ରତି କିଲୋ ମଞ୍ଜି ତାକୁ ବ୍ୟବହାର କରିବେ ଏବଂ 20 ଗ୍ରାମ ପ୍ରତି କିଲୋ ମଞ୍ଜିରେ ବ୍ୟବହାର କରିବା ସହିତ ଆପଣ ଯଦି ତା ସହିତ ସୋଡ଼ିୟମ୍ ମୋଲିବିଡ଼େଟ୍ ଗୋଟେ ଆସୁଛି, ସୋଡ଼ିୟମ୍ ମୋଲିବିଡ଼େଟ୍ ଯଦି ଆପଣ ପ୍ରୟୋଗ କରିବେ ତାହେଲେ ଆପଣଙ୍କର ଯେଉଁ ଚେରର ଡାଲି ଜାତୀୟ ଫସଲରେ ଯେଉଁ ଚେରରେ ଗଣ୍ଠି ସଂଖ୍ୟା ବଢ଼ିଥାଏ, ଗଣ୍ଠି ସଂଖ୍ୟା ବଢ଼ିବା ଦ୍ୱାରା ସେଥିରେ ଆପଣଙ୍କର ଯେଉଁ ଆପଣଙ୍କର ରାଇଜୋବିୟମ୍ କଲଚର ବା ରାଇଜୋବିୟମ୍ ବ୍ୟାକ୍ଟେରିଆ ଯେଉଁଟା ରହୁଛି ଜୀବାଣୁ, ସିଏ କ'ଣ କରେ ନା ବିବନ୍ଧନ କରେ, ବାୟୁମଣ୍ଡଳ ଯବକ୍ଷରାଜାନ ଗଛର ଗଣ୍ଠିରେ ଧରି ରଖେ, ଯାହାଦ୍ୱାରା ଫସଲ ଉତ୍ପାଦନ ବଢ଼ିବା ସହିତ ମାଟିର ଉର୍ବରତା ମଧ୍ୟ ବଢ଼ିଥାଏ। ତେଣୁ ଏହି ଉପାୟରେ ଆମେ ଯଦି ଡାଲି ଜାତୀୟ ଫସଲ ବା ଅନ୍ୟାନ୍ୟ ଯେଉଁ ରହିଲା ତାକୁ ବ୍ୟବହାର କରିବା ସାଧାରଣତଃ ଡାଲି ଜାତୀୟ ଫସଲରେ, ତା ସହିତ ଏଇଟା 2 ପ୍ରକାର ଆସିଥାଏ, ଗୋଟେ ହେଉଛି କଳା ଗୁଣ୍ଡ ବା କଳା ପାଉଡ଼ର ହିସାବରେ 200 କେଜିରୁ ଆପଣଙ୍କର 500 କେଜି ପ୍ୟାକେଟ୍ ସବୁ ଆସିଥାଉ, ଆଉ ତା ସହିତ ଏବେ 1 କେଜି ବଜାରରେ ମଧ୍ୟ ଉପଲବ୍ଧ ହେଲାଣି। ତା ସହିତ ଆର ଲିକ୍ୱିଡ଼ର କେତେ ଗୁଡ଼ାକ ଜିନିଷ ବି ଆସିଲାଣି, ଲିକ୍ୱିଡ଼ ଯେତେବେଳେ ବ୍ୟବହାର କରୁଛନ୍ତି ସେତେବେଳେ ପାଖାପାଖି 100 ml ଆପଣଙ୍କର ଯଦି ଆପଣ 25 କେଜି ଗୋବର ଖତରେ ମିଶାଇ ତାକୁ ଯଦି ଆପଣ 7 ଦିନ ତାକୁ ରଖିବେ, ରଖିସାରିଲା ପରେ ଚାଷ ଜମିରେ ପ୍ରୟୋଗ କରିବେ ତାହେଲେ ମାଟିର ଉର୍ବରତା ବଢ଼ିବା ସହିତ ଗଛକୁ ମଧ୍ୟ ଭଲ ଭାବରେ ମିଳିଥାଏ। ତା ସହିତ ଆଜିକାଲି ଯେଉଁ ନୂଆ ଆସିଲାଣି ଆଉ ଗୋଟେ ଆସୁଛି ଫସ୍ଫୋ ସଲ୍ୟୁବିଲାଇଜିଂ ବାୟୋଫର୍ଟିଲାଇଜର ବା ଫସ୍ଫୋ ସଲ୍ୟୁବିଲ୍ ବ୍ୟାକ୍ଟେରିଆ ଯେଉଁଟା ଆମେ କହୁଛେ, ସେଥିରେ ଏହା ଫସ୍ଫରସ୍ ଦ୍ରବଣକାରୀ ଜୀବାଣୁ ଏବଂ ଏଥିରେ ପାଖାପାଖି ଯେଉଁ ମାଟିରେ ବାନ୍ଧି ହୋଇକି ଫସ୍ଫରସ୍ ରହିଥାଏ ଏହାଦ୍ୱାରା ଏହି ବ୍ୟାକ୍ଟେରିଆ ଦ୍ୱାରା କ'ଣ ହୁଏ ସେଇଟା ଗଛକୁ ମିଳିଥାଏ। ଏକର ପ୍ରତି ପାଖାପାଖି 1600 ଗ୍ରାମ ଫସ୍ଫୋ କଲଚର ମିଳିଥାଏ। ସେହିଭଳିଆ ବିହନ ଆକୁ ଗୋଳାଇ ମଧ୍ୟ ଆକୁ ବ୍ୟବହାର କରିପାରିବେ, ତା ସହିତ ଗୋବର ଖତ ସହିତ ମିଶାଇକି ଆପଣ କୋଡ଼ା ଖୋସା କରିସାରିଲା ସମୟରେ ଦେଇପାରିବେ ବା ହୁଡ଼ା ଟେକିଲା ସମୟରେ ଆପଣ ତାକୁ ବ୍ୟବହାର କରିପାରିବେ। ତାପରେ ଆସିବା ଆମେ ବ୍ଲୁ ଗ୍ରୀନ୍ ଆଲ୍ଜି ଆମେ ଯେଉଁଟା କହୁଛେ, ନୀଳ ହରିତ ଶୈବାଳ ବୋଲି ତାକୁ କହୁଛୁ। ନୀଳ ହରିତ ଶୈବାଳ ସାଧାରଣତଃ ଏହା ଏକ ପ୍ରକାର ଏକ ଶିଉଳି କହିଲେ ଅତ୍ୟୁକ୍ତି ହେବ ନାହିଁ। ସାଧାରଣତଃ ଏହା ଖାଲି ପଡ଼ିଥିବା ଜାଗା ବା ବ୍ୟବସାୟିକ ଭିତ୍ତିରେ ଯଦି ଆପଣ କରିବେ ସାଧାରଣତଃ 5 ମିଟର ଏବଂ 25 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଗୋଟେ ଟାଙ୍କି କରି ସେଥିରେ ଯଦି ଆପଣ ନୀଳ ହରିତ ଶୈବାଳକୁ ଛାଡ଼ିବେ ତାହେଲେ ଆର ଧୀରେ ଧୀରେ ଆର ମାତ୍ରା ବଢ଼ିଥାଏ ଏବଂ ତାକୁ ମଧ୍ୟ ଆପଣ ଡାଇରେକ୍ଟ ଫସଲରେ ବ୍ୟବହାର କରିପାରିବେ ବା
ଆପଣ ଧାନ ରୋଇ ସାରିଲା ପରେ ଯଦି ଆକୁ ଆପଣ ନେଇକି ଚାଷ ଜମିରେ ଛଅ ସାତ ଦିନ ପରେ ଆପଣ ଯଦି ରୋଇବା ଧାନରେ ଯଦି ଆକୁ ଛାଡ଼ିବେ ତାହେଲେ ପାଖାପାଖି ଆପଣଙ୍କର ତିନି ସପ୍ତାହ ପରେ ଆର ଯେଉଁ ମାତ୍ରା ବଢ଼ିଯାଇଥାଏ ଏବଂ ସେହି ମାତ୍ରା ଯେତେବେଳେ ଚାଷ ଜମିରେ ଚାରିଆଡ଼େ ମାଡ଼ିଯାଏ ସେତେବେଳେ ଆପଣ କ'ଣ କରିବେ ପାଣି କାଟିଦେବେ। ପାଣି କାଟିଦେଲେ କ'ଣ ହେବ ନା ସାଧାରଣତଃ ପାଣି ନିଷ୍କାସନ ହୋଇଗଲା ପରେ ଏଇଟା ମାଟିରେ ଲାଗିବ। ମାଟିରେ ଲାଗିଲା ସମୟରେ ଯଦି ବ୍ଲୁ ଗ୍ରୀନ୍ ଆଲ୍ଜି ମାଟିରେ ଆସିବ ତାପରେ ଧୀରେ ଧୀରେ ସେ ସଢ଼ିବା ଆରମ୍ଭ ହୋଇଥାଏ ଏବଂ ପୁରା ସଢ଼ିଗଲା ପରେ ଏହା ଗଛକୁ ଖାଦ୍ୟ ହିସାବରେ ଗଛ ବ୍ୟବହାର କରିଥାଏ। ଆଜିର ଅନ୍ନଦାତା ଆପଣଙ୍କ ସେବା ସପନରେ କାହା ପ୍ରଶ୍ନର ଉତ୍ତର ରହିଛି ଆସନ୍ତୁ ଜାଣିନେବା। ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଜପତି ଜିଲ୍ଲାର ଆର୍ ଉଦୟଗିରି ଗ୍ରାମର ଚାଷୀ ଗଜେନ୍ଦ୍ର କୁମାର ପ୍ରଧାନ ସେ ଖରାଦିନେ ଛେଳିମାନଙ୍କର ଯତ୍ନ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ। ଆଜିକାଲିକା ଦିନରେ ଛେଳିର ମାଂସର ଚାହିଦା ବଢ଼ି ବଢ଼ି ଯାଉଛି, ତେଣୁ ଛେଳି ପାଳନ କରିବା କେବେ ବି କ୍ଷତିକାରକ ବ୍ୟବସାୟ ନୁହେଁ। ଛେଳି ପାଳନ କରିବା ସମୟରେ ଚାଷୀ ଭାଇକୁ କେତେଟା ଜିନିଷ ବହୁତ ଧ୍ୟାନ ଦେବାକୁ ପଡ଼େ, ମୁଖ୍ୟତଃ ଖରାଦିନେ ବହୁତ ଧ୍ୟାନ ଦେବାକୁ ପଡ଼େ। କାରଣ ଛେଳିର ମୁଖ୍ୟ ଲକ୍ଷ୍ୟ କ'ଣ, ଆମେ ଛେଳି ପାଳନ କରିବା, ତାକୁ ବିକି ମାଂସ ପାଇଁ ବିକ୍ରି କରିବା ଏବଂ ପଇସା ରୋଜଗାର କରିବା। କିନ୍ତୁ ଖରାଦିନେ ଯେତେବେଳେ ଛେଳି କମ୍ ଖାଦ୍ୟ ଖାଏ ଏବଂ ତା ଶରୀର ବୃଦ୍ଧି ହୁଏ ନାହିଁ, ତେଣୁ ଆମର ଲାଭ ମଧ୍ୟ କମ୍ ହୁଏ। ତେଣୁ ଖରାଦିନେ ଚାଷୀ ଭାଇଟି ଛେଳି ପାଳନ କରୁଥିବା ଚାଷୀ ଭାଇକୁ ଯଥେଷ୍ଟ ପରିମାଣରେ ଧ୍ୟାନ ଦେବା ଦରକାର, କେମିତି ଛେଳିରେ ବୃଦ୍ଧିରେ ହ୍ରାସ ନ ହେବ। ତାହା ସହିତ ମଧ୍ୟ ଖରାଦିନେ କ'ଣ ହୁଏ, ଛେଳିମାନଙ୍କର ଗର୍ଭଧାରଣ କ୍ଷମତା ବା ଗର୍ଭାବସ୍ଥାରେ ବହୁତ ସମସ୍ୟା ଦେଖାଯାଏ, ତେଣୁ ୟାକୁ ମଧ୍ୟ ଆମେ ସମାଧାନ କଲେ ଛେଳିର ବୃଦ୍ଧିରେ ଅସୁବିଧା ହେବା ସହିତ ଖରାଦିନେ ଏମିତି ମଧ୍ୟ ହୁଏ ଛେଳିରେ ଗର୍ଭଧାରଣର ସମସ୍ୟା ଦେଖାଯାଏ ଏବଂ ଗରମ ଆସିବାରେ ମଧ୍ୟ ସମସ୍ୟା ଦେଖାଯାଏ। ତେଣୁ ଛେଳିଟି ଗର୍ଭଧାରଣ କରେ ନାହିଁ ଏବଂ ଛୁଆ ଦିଏ ନାହିଁ, ଏହାଯୋଗୁଁ ମଧ୍ୟ ଚାଷୀର ପରୋକ୍ଷରେ କ୍ଷତି ହୁଏ। ତେଣୁ ଚାଷୀ ଭାଇକୁ ତିନୋଟି ଜିନିଷ ପ୍ରତି ଧ୍ୟାନ ଦେବା ଦରକାର ଖରାଦିନେ, ଯାହାଦ୍ୱାରା ଛେଳି ଚାଷରେ ସିଏ କ୍ଷତିରେ ପଡ଼ିବ ନାହିଁ। ପ୍ରଥମ ହେଲା ଛେଳିର ବାସସ୍ଥାନ, ଦ୍ୱିତୀୟରେ ଛେଳିର ଖାଦ୍ୟ ଅବସ୍ଥା, ତୃତୀୟରେ ଛେଳିର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ। ପ୍ରଥମେ ବାସସ୍ଥାନରେ ଛେଳିର ଗୁହାଳ ଏମିତି ହେବା ଦରକାର, ତାକୁ ଯଥେଷ୍ଟ ପରିମାଣର ଛାଇ ମିଳିବ, ତାକୁ ଥଣ୍ଡା ମିଳିବ ଏବଂ ରୌଦ୍ରତାପରୁ ସେ ରକ୍ଷା ପାଇବ। ଛେଳିର ଘରରେ ଲମ୍ବ ପୂର୍ବ ପଶ୍ଚିମ ଦିଗରେ ହୋଇଥିବା ନିହାତି ଦରକାର, ହୋଇଥିଲେ ଭଲ, ଏବଂ ତା'ର ଛାତଟି ଛପରେ ରହିଥିଲେ ଅତି ଉତ୍ତମ। ଯଦି ଛପରେ ନ ହୋଇଥିବ, ଚାଷୀ ଭାଇ ଯଦି ଆଜବେଷ୍ଟ କରିଥିବେ ତାହେଲେ ନିହାତି ଧ୍ୟାନ ଦେବେ ଏବଂ ଆଜବେଷ୍ଟ ଘରକୁ ଥଣ୍ଡା ରଖିବା ପାଇଁ ତା ଉପରେ ନଡ଼ା ବିଛାଇବେ ଏବଂ କିଛି ଲତାଜାତୀୟ ଉଦ୍ଭିଦ ଘର ଚତୁଃପାର୍ଶ୍ୱରେ ଲଗାଇବେ, ସୋ ଯାହାଦ୍ୱାରା କି ଘରକୁ ଥଣ୍ଡା ମିଳିବ। ଏବଂ ଯଦି ଘରଟା କାନ୍ଥରେ ସିମେଣ୍ଟରେ ତିଆରି ହୋଇଥିବ ତାହେଲେ ବାହାରକୁ ଯଦି ଆମେ ଚୂନ ପ୍ଲାଷ୍ଟରିଂ କରିଦେବା ତାହେଲେ ମଧ୍ୟ ଘର ଥଣ୍ଡା ରହିବ। ଏହା କରିବା ସହିତ ଘରକୁ ନିୟମିତ ଭାବେ ସଫା ରଖିବା ଦରକାର, କାରଣ ଖରାଦିନେ ମଧ୍ୟ ବେଳେବେଳେ ଘର ଭିତରେ ଆର୍ଦ୍ରତା ବୃଦ୍ଧି ପାଇଥାଏ। ଆର୍ଦ୍ରତା ବୃଦ୍ଧି ପାଇଲେ ବହୁତ ପ୍ରକାର ରୋଗକାରୀ ଜୀବାଣୁମାନେ ମଧ୍ୟ ବଢ଼ନ୍ତି ଏବଂ ସେମାନେ ଛେଳିର ରୋଗ କରନ୍ତି ଏବଂ ଛେଳି ମୃତ୍ୟୁମୁଖରେ ପଡ଼େ। ତେଣୁ ଛେଳିର ଘର ଭିତରେ ଆର୍ଦ୍ରତା ନିହାତି କମ୍ ରହିବା ଦରକାର। ଆଉ ଯଦି ଆମେ ଭାଡ଼ିର ଛେଳିକୁ ପାଳୁଛେ ତାହେଲେ ଭାଡ଼ିଟା ବାଉଁଶରେ ତିଆରି ହେବା ଦରକାର, ଯାହାଦ୍ୱାରା କି ତାପମାତ୍ରା ମଧ୍ୟ କମ୍ ରହିବ ଏବଂ ବାଉଁଶରେ ଯେଉଁ ସନ୍ଧି ଥାଏ ତାହାର ମଧ୍ୟ ଦୂରତା ଠିକ୍ ଭାବେ ମାପିବା ଦରକାର। ବାଉଁଶ ଭାଡ଼ିରେ ଛେଳିକୁ ରଖିଲେ କ'ଣ ହେବ, ତାର ଯେଉଁ ବାଉଁଶ ଭିତରେ ଯେଉଁ ସନ୍ଧି ଥାଏ ତା ମଧ୍ୟରେ ଛେଳିର ମଳ ଏବଂ ମୂତ୍ର ତଳେ ପଡ଼ିଯିବ ଏବଂ ଆମକୁ ମଳମୂତ୍ର ସଫା କରିବାରେ ସହଜ ହେବ ଏବଂ ଛେଳିକୁ କୌଣସି ରୋଗ ହେବ ନାହିଁ, କାରଣ ଛେଳି ମଳମୂତ୍ର ସଂସ୍ପର୍ଶରେ ଆସିବ ନାହିଁ। ବାସଗୃହ ପରେ ଦ୍ୱିତୀୟ ଲକ୍ଷ୍ୟ ଆମର ଛେଳିର ଖାଦ୍ୟ ବ୍ୟବସ୍ଥା। ଖରାଦିନେ ସବୁ ପ୍ରାଣୀ ପରି ଛେଳି ମଧ୍ୟ କମ୍ ଖାଦ୍ୟ ଖାଏ, କିନ୍ତୁ ସେହି ଦିନମାନଙ୍କରେ ଛେଳିକୁ ଅଧିକ ଶକ୍ତି ଦରକାର, ତେଣୁ ଆମକୁ ସନ୍ତୁଳିତ ଖାଦ୍ୟ ଦେବା ଦରକାର। ସନ୍ତୁଳିତ ଖାଦ୍ୟ ହିସାବରେ ଆମେ କ'ଣ ଦେଇପାରିବା, ପ୍ରଥମେ ଆମେ ଚାରା ଦେଇପାରିବା, ତା ସହିତ କିଛି ଦାନା ଦେଇପାରିବା ଏବଂ ତା ସହିତ କିଛି ମିନେରାଲ୍ ମିକ୍ସଚର୍ ଦେଇପାରିବା। ଯେତେବେଳେ ଦିନରେ ଉତ୍ତାପ ଅଧିକା ଥାଏ ସେହି ଟାଇମ୍ରେ ଆମେ ଯେତେ ତନ୍ତୁଜାତୀୟ ବା ଚାରା ଦେବା ସେତେ ଭଲ ଏବଂ ଯଥେଷ୍ଟ ପରିମାଣ ପାଣି ପିଇବାକୁ ଦେବା। ଯେତେବେଳେ ଦିନର ତାପମାତ୍ରା କମ୍ ହୋଇଯାଇଥାଏ ସେହି ଟାଇମ୍ରେ ଆମେ ଦାନା ଏବଂ ମିନେରାଲ୍ ମିକ୍ସଚର୍ ଖାଇବାକୁ ଦେଇପାରିବା। ଏହିସବୁ ଖାଦ୍ୟ ସହିତ ଯଦି ଆମେ ଘରୋଇ କିଛି ଖାଦ୍ୟ ଯଥା ତୋରାଣି ଏବଂ କିଛି ବଳକା ଖାଦ୍ୟ ଥଣ୍ଡା କରି ଖାଇବାକୁ ଦେବା ମଧ୍ୟ ଭଲ ଫଳ ମିଳେ ଏବଂ ଛେଳିଟି ସୁସ୍ଥ ରହେ। ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4:00-5:00 ଆଉ ନମ୍ବରଟି ହେଲା 1800-419-2155। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।